ପାଣ୍ଡବମାନେ ଅଜ୍ଞାତବାସ ସାରିବା ପରେ ନିଜର ରାଜ୍ୟ ଓ ଅଧିକାର ପୁନଃ ପ୍ରାପ୍ତି ପାଇଁ ଧୃତରାଷ୍ଟ୍ରଙ୍କୁ ପ୍ରାର୍ଥନା କରିଥିଲେ। କିନ୍ତୁ ଧୃତରାଷ୍ଟ୍ର ଏବଂ ତାଙ୍କର ପୁତ୍ରମାନେ ସେମାନଙ୍କୁ ଖାଲି ହାତରେ ଫେରାଇ ଦେଇଥିଲେ। ଏବେ ପାଣ୍ଡବମାନଙ୍କ ପାଖରେ କେବଳ ଗୋଟିଏ ରାସ୍ତା ଥିଲା ନିଜ ଅଧିକାରକୁ ଫେରି ପାଇବା ପାଇଁ। ତାହା ହେଲା ନିଜ ପାଇଁ ଲଢ଼ିବା, ନିଜ ସମ୍ମାନ ପାଇଁ ଲଢ଼ିବା, ସର୍ବୋପରି ଯୁଦ୍ଧ କରିବା। କିନ୍ତୁ ଯୁଦ୍ଧ ପରି ଅତି ଭୀଷଣ କାର୍ଯ୍ୟକୁ କରିବା ପାଇଁ ନିଷ୍ପତ୍ତି ନେବା ଯୁଧିଷ୍ଠିରଙ୍କ ପରି ଧର୍ମଜ୍ଞାତାଙ୍କ ପାଇଁ ମଧ୍ୟ ଅତି ଦୁଷ୍କର ଥିଲା। ତେଣୁ ସେ ନିଜର ଜିଜ୍ଞାସା ଓ ପ୍ରଶ୍ନ ନେଇ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ହେ କୃଷ୍ଣ, ଆମେ ଆମର ଆତ୍ମସମ୍ମାନ ଓ ଅଧିକାର ଫେରି ପାଇବା ପାଇଁ ଯୁଦ୍ଧ ପରି ଅତି ଭୀଷଣ କର୍ମକୁ କରିବା କ'ଣ ଉଚିତ ହେବ? ଆମେ କ'ଣ ଏହା କରିବା ଉଚିତ? ଶ୍ରୀକୃଷ୍ଣ ସବୁ ଶାନ୍ତ ହୋଇ ଶୁଣିଲେ ଓ ମନେ ମନେ ହସିଲେ ଏବଂ ଯୁଧିଷ୍ଠିରଙ୍କୁ କହିଲେ, ହେ ଯୁଧିଷ୍ଠିର, ଆପଣଙ୍କ ପରି ଧର୍ମଜ୍ଞାତାଙ୍କ ମନରେ କୌଣସି ନିଷ୍ପତ୍ତି ନେବା ପାଇଁ ଏପରି ଦ୍ୱନ୍ଦ୍ୱ ଉପୁଜିବା ଉଚିତ ନୁହେଁ। ତଥାପି ଯଦି ସମାଜର କଲ୍ୟାଣ ପାଇଁ ପ୍ରଶ୍ନ କରିଛନ୍ତି ତେବେ ଶୁଣନ୍ତୁ। ପ୍ରତ୍ୟେକ ମନୁଷ୍ୟ ତେଣିକି ସେ ଧର୍ମ ଜାଣିଥାଉ ବା ନ ଜାଣିଥାଉ, ଶିକ୍ଷିତ ବା ଅଶିକ୍ଷିତ, ପରମାତ୍ମା ସମସ୍ତଙ୍କୁ ସତ୍ ଓ ଅସତ୍, ଧର୍ମ ଓ ଅଧର୍ମର ରାସ୍ତା ଦେଖାଇଥାନ୍ତି। ପ୍ରତ୍ୟେକ ମନୁଷ୍ୟର ମନ ଜାଣିପାରେ ଯେ ସେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ। ଏହା କେବଳ ସେ ମନୁଷ୍ୟ ଉପରେ ନିର୍ଭର କରେ ଯେ ସେ କେଉଁ ରାସ୍ତାରେ ଯିବ, ଧର୍ମରେ ନା ଅଧର୍ମରେ, ସତ୍ରେ ନା ଅସତ୍ରେ। ପ୍ରତ୍ୟେକ ମନୁଷ୍ୟକୁ ସେ କରୁଥିବା ବା କରିବାକୁ ଯାଉଥିବା କର୍ମର ପରିଣାମ ବିଷୟରେ ପରମାତ୍ମା ଆଗରୁ ସୂଚନା ଦେଇଥାନ୍ତି। ଏପରିକି ଭିନ୍ନ ଭିନ୍ନ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରନ୍ତି। ଏହା କେବଳ ସେହି ମନୁଷ୍ୟର ଉତ୍ତରଦାୟିତ୍ୱ ସେ କ'ଣ କରିବ ବା ସେ ଏଥିରୁ କେଉଁ ରାସ୍ତାକୁ ବାଛିବ। ତେଣୁ ହେ ଯୁଧିଷ୍ଠିର, ନିଜ ଆତ୍ମାର ସ୍ୱରକୁ ଶୁଣିବାକୁ ଚେଷ୍ଟା କର। ଧର୍ମର ବାଟ ତୁମକୁ ନିଶ୍ଚୟ ଦେଖାଯିବ।